ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମାଧବ, ପୃଥିବୀରେ ହଜାର ହଜାର ଲୋକ ପାପ କରୁଛନ୍ତି, ତାଙ୍କୁ ଦଣ୍ଡ କାହିଁ ମିଳୁନି? ଶ୍ରୀକୃଷ୍ଣ କହିଲେ, ଗୋଟେ କାହାଣୀ କହୁଛି ଶୁଣ। ଜଣେ ରାଜା ଥିଲେ, ଯିଏ ଦିନେ ଭାବିଲେ ଯେ ମୁଁ ବ୍ରାହ୍ମଣମାନଙ୍କୁ ଖାଇବା ପାଇଁ ଦେବି। ହଜାର ହଜାର ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ, ସମସ୍ତେ ଆସିଲେ। ରାଜା କହିଲେ ଯେ ସବୁ ବ୍ରାହ୍ମଣମାନଙ୍କୁ ଖାଇବା ମୁଁ ବାଣ୍ଟିବି। ସେ ଯେତେବେଳେ ଖାଇବା ବାଣ୍ଟୁଥିଲେ, ସେଇ ସମୟରେ ଆକାଶରେ ଗୋଟିଏ ଚିଲ ଯାଉଥିଲା। ଚିଲ ମୁହଁରେ ଗୋଟିଏ ମଲା ସାପ ଥିଲା। ସେଇ ମଲା ସାପ ମୁହଁରୁ କିଛି ବିଷ ଯାଇ ରାଜା ଦଉଥିବା ଖାଦ୍ୟରେ ପଡ଼ିଲା। ରାଜା ଯୋଉ ଖାଦ୍ୟ ଦେଲେ, କିଛି ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲେ। ଯମରାଜ ଦେଖିଲେ, ଏଥିରେ ମୁଁ କାହାକୁ ଦଣ୍ଡ ଦେବି? ଯୋଉ ରାଜା ବ୍ରାହ୍ମଣମାନଙ୍କୁ ଡାକି ଖାଇବା ପାଇଁ ଦଉଥିଲା ତାକୁ ଦଣ୍ଡ ଦେବି, ନା ଯୋଉ ଚିଲ ତାର ଛୁଆମାନଙ୍କ ପାଇଁ ଖାଇବା ନେଇକିରି ଆକାଶରେ ଯାଉଥିଲା ତାକୁ ଦଣ୍ଡ ଦେବି, ନା ଯୋଉ ସାପଟି ମରିଯାଇଛି ଯାହା ମୁହଁରୁ ବିଷ ପଡ଼ିଲା ତାକୁ ଦଣ୍ଡ ଦେବି? ଯମରାଜ କାହାକୁ ବି ଦଣ୍ଡ ଦେଲେ ନାହିଁ। କିଛି ଦିନ ପରେ କଣ ହେଲା ନା, ସେଇ ରାଜାଙ୍କୁ ଭେଟିବା ପାଇଁ କିଛି ବ୍ରାହ୍ମଣ ଆସିଲେ। ରାସ୍ତାରେ ଯାଉଥିବା ବେଳେ ଜଣେ ମହିଳାଙ୍କୁ ଦେଖିଲେ। ସେଇ ମହିଳାଙ୍କୁ ପଚାରିଲେ ଯେ ରାଜାଙ୍କ ଘର କୋଉଠି? ମହିଳା ଜଣଙ୍କ ମନରେ ଖୁସି ହେଇଗଲା ଆଉ କହିଲା ଯେ ରାଜାଙ୍କ ଘର ତ ବତେଇଦେବି ବ୍ରାହ୍ମଣ ମାନେ, କିନ୍ତୁ ଯୋଉ ରାଜାଙ୍କ ପାଖକୁ ଯାଉଛ ନା, ସେଇ ରାଜା ବ୍ରାହ୍ମଣ ମାନଙ୍କୁ ବିଷ ଦେଇ ଦିଅନ୍ତି ଆଉ ମାରି ଦିଅନ୍ତି। ଏକଥା କହିସାରିବା ପରେ ହଠାତ୍ ସେଇ ମହିଳାଙ୍କର ମୃତ୍ୟୁ ହେଇଗଲା। ଯମରାଜ ଭାବିଲେ ଯେ ମୃତ୍ୟୁ ଦଣ୍ଡ କେବଳ ମହିଳା ପାଇବା ପାଇଁ ଯୋଗ୍ୟ, କାରଣ ଅନ୍ୟମାନେ ପାପ କରିକିରି ଆନନ୍ଦିତ ନଥିଲେ, କିନ୍ତୁ ପର ନିନ୍ଦା କରି ଏହି ମହିଳା ଜଣକ ଖୁସି ହଉଥିଲେ। ଯିଏ ପରନିନ୍ଦା କରେ, ଯିଏ ପରନିନ୍ଦା କରି ଖୁସି ହୁଏ, ଯିଏ ଅନ୍ୟମାନଙ୍କ ପଛରେ କଥା କହି ଖୁସି ହୁଏ ନା, ଭଗବାନ ତାଙ୍କୁ ବହୁତ ବଡ଼ ଦଣ୍ଡ ଦିଅନ୍ତି ଏବଂ କେତେବେଳେ କୋଉ ସମୟରେ କେମିତି ଦଣ୍ଡ ଦେବେ ତାହା ସେମାନେ କେବେ ଜାଣିନଥାନ୍ତି।